हैदराबाद को ट्रक रे गोमांस चोरा चालाण हेउथिबा बेले बारंग तहसील कार्यालय सामनारु बजरंग दलर कर्मी मानक हातरे धरा पडुछि। खबर पाई बारंग पुलिस घटनास्थल रे पहुंचि मांस बोझे ट्रक को जबत करिबा सह चालक ओ हेल्पर को गिरफ्त करिछि। ଆମର ଆଜି ଚାରିଟା ଦିନ ଚାରିଟା ବେଳେ ବାରଙ୍ଗର ବିଶ୍ୱବନ୍ଧୁ ପରିସରର ଯୁବକମାନେ ଥାନା ଫୋନ୍ କରିଥିଲେ ଗୋଟେ ଗାଡ଼ି ମାର୍ଚ୍ଚ ଗାଡ଼ି ସେ ବାଙ୍କି ରାସ୍ତାରେ ଆସୁଛି ଦୁଶ୍ମା ପରେ ସେମାନେ ରିଟର୍ଣ୍ଣ କରିଥିଲେ ଆଉ ସେମାନେ କରିଥିଲେ ବୁଧବାର ସମସ୍ତେ ଆମେ ସେ ଗାଡ଼ିଟାକୁ ଥାନା ପାଇଁ ରିଟର୍ଣ୍ଣ କରିଥିଲୁ। ଦୁଇ ଜଣ ଡ୍ରାଇଭର ବି ଯେଉଁମାନେ ସେମାନେ ସବୁ ଘରକୁ ଆସିଥିଲେ ସେମାନେ ୱାର୍କ କରୁଛନ୍ତି ସେ ବଦଳରେ ଆମକୁ କେସ୍ କରିଛୁ ଆଉ ଯେଉଁ ଅନୁସାରେ ସେ ଆଗକୁ ଦେଖା ଆମେ ସେ ମାଛ ଡିସ୍ପୋଜ୍ କରିବା ପାଇଁ ବହୁତ ତିଆରି କରୁଛୁ ଆଉ ତାଙ୍କ ନାଁରେ ଦୃଢ କାଟୁଛୁ। ଆଠଗଡ଼ ତିଗିରିଆ ଅଞ୍ଚଳରୁ ତିନୋଟି ଟ୍ରକ୍ରେ ହାଇଦ୍ରାବାଦକୁ ଗୋମାଂସ ଚୋରାଚାଳନ ହେଉଥିବା ବେଳେ କଟକ ବଜରଙ୍ଗ ଦଳର କର୍ମୀମାନେ ଖବର ପାଇଥିଲେ। ସେମାନେ ବାରଙ୍ଗ ତହସିଲ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାରେ ଗୋମାଂସ ବୋଝେଇ ଏକ ଟ୍ରକ୍କୁ ରଖିଥିବା ବେଳେ ଅନ୍ୟ ଦୁଇଟି ଟ୍ରକ୍ ଫେରାର ହୋଇଯାଇଥିଲା। ଗାଡ଼ି ଆଗରେ ଏକ୍ସକର୍ଟରେ ଆସୁଥିବା ଏକ ବୋଲେରୋ ଗାଡ଼ିରେ ମାରଣାସ୍ତ୍ର ଧରିଥିବା ଯୁବକମାନେ ବଜରଙ୍ଗ କର୍ମୀମାନଙ୍କୁ ଆକ୍ରମଣ କରିବାକୁ ବାହାରିଥିବା ବେଳେ ସ୍ଥାନୀୟ ଲୋକଙ୍କ ପାଇଁ ଖସି ପଳାଇଥିଲେ। ଖବର ପାଇ ବାରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋମାଂସ ବୋଝେଇ ଟ୍ରକ୍କୁ ଜବତ କରିବା ସହ ଚାଳକ ଓ ହେଲ୍ପରକୁ ଗିରଫ କରିଥିଲେ। ଏହି ଖବର ପାଇ ବାରଙ୍ଗ ଥାନା ସମ୍ମୁଖରେ ସ୍ଥାନୀୟ ଲୋକମାନଙ୍କର ପ୍ରବଳ ଗହଳି ଲାଗି ରହିଥିଲା। ଘଟଣା ହେଉଛି ଯେ ଏକ ଗୋମାଂସ ବୁଝେଇ ଆଇଚର ଗାଡ଼ି ଆଠଗଡ଼ ତିଗିରିଆରୁ ଆସୁଛି ବୋଲି କୌଣସି ସୂତ୍ରରୁ ବଜରଙ୍ଗ ଦଳର କର୍ମୀମାନେ ଖବର ପାଇଲେ। ଖବର ପାଇ ତ୍ରିଶୁଳିଆ ଗୋପାଳପୁର ରାସ୍ତାରେ ସେ ଗାଡ଼ି ଅଟକାଇଲେ ଏବଂ ଆଜିକାଲି ଯେଉଁ ବେଆଇନ ଗୋଚାଲାଣ ହେଉଛି, ଗୋମାଂସ ଚାଲାଣ ହେଉଛି, ସେଥିରେ କଂସେଇମାନେ ଗୋଟେ ମାରଣାସ୍ତ୍ର ଧରିକିରି ଏସ୍କର୍ଟ ଗାଡ଼ି ସବୁଥିରେ ପଠାଉଛନ୍ତି। ସେ ଏସ୍କର୍ଟ ଗାଡ଼ି ବି ଗୋମାଂସ ବୁଝେଇ ଗାଡ଼ିରେ ଥିଲା ଆଉ ସେମାନେ ମଧ୍ୟ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବଜରଙ୍ଗ ଦଳର ସଂଖ୍ୟା ଦେଖିକି ସେମାନେ ଫେରାର ହୋଇଗଲେ। ଗୋମାଂସ ଗାଡ଼ିକୁ ବଜରଙ୍ଗ ଦଳ କର୍ମୀମାନେ ଧରି ବାରଙ୍ଗ ଥାନାରେ ଆଉ ଜିମା ଦେଇଛନ୍ତି। କୌଣସି ପ୍ରକାର ଆଇନ କାନୁନକୁ ହାତକୁ ନେଇନାହାନ୍ତି କର୍ମୀମାନେ। ଆମେ ପୋଲିସ ପ୍ରଶାସନ ପାଖରେ ଦାବି କରୁଛୁ, ଏଇ ଯେଉଁ ବେଆଇନ ଗୋଚାଲାଣ, ଗୋମାଂସ ଚାଲାଣ ଇତ୍ୟାଦି ହେଉଛି, ତାର ଜଡ଼କୁ ଯାଇକରି ଏ ଗୋହତ୍ୟା କିଏ କଲା, କେଉଁଠି ଗୋମାଂସ ଆସୁଥିଲା ଏବଂ କେଉଁଠିକି ଯାଉଥିଲା, ଯେଉଁ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉ, ଏଇଟା ଆମର ଦାବି। ଯେଉଁମାନେ ମାରଣାସ୍ତ୍ର ସହ ସଜ୍ଜିତ ଥିଲେ ସେମାନେ ପଳେଇଲେ, ଖସିଗଲେ, ଯେଉଁମାନେ କି ଗୋଟେ ଆମ ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଦେଖନ୍ତୁ, ଖୁଲମ ଖୁଲା ଦିନ ଦ୍ୱିପରେ ବି ଗୋଚାଲାଣ ହେଉଛି, ବହୁତ ଦୁଃଖର ବିଷୟ। ଏଥିପ୍ରତି ଓଡ଼ିଶା ସରକାରଙ୍କର କୌଣସି ମାନେ ବାରମ୍ବାର ଏଇ ବିଗତ କିଛି ଦିନ ଭିତରେ ଦେଖନ୍ତୁ, ବହୁତ ସ୍ଥାନମାନଙ୍କରେ ଗୋମାତାଙ୍କୁ ଉଦ୍ଧାର କରାଯାଇଛି, ଗୋମାଂସ ଉଦ୍ଧାର କରାଯାଇଛି, କିନ୍ତୁ ତାଙ୍କ ପକ୍ଷରୁ କୌଣସି ତତ୍ପରତା ଦେଖାହେଉନି ସରକାରଙ୍କ ପକ୍ଷରୁ ବା ପ୍ରଶାସନ ତରଫରୁ କିପରି ଭାବରେ ଗୋ ତସ୍କରୀ ଗୋହତ୍ୟା ରୋକାଯାଇପାରିବ। କ'ଣ ଆମେ ବାରମ୍ବାର ଦାବି ଜଣାଉଛୁ କଲେକ୍ଟରଙ୍କୁ, ଜିଲ୍ଲାପାଳଙ୍କୁ, ରାଜ୍ୟପାଳଙ୍କୁ, ବିଭିନ୍ନ ଥାନାରେ ବି ଦାବି ଜଣାଉଛୁ, ଯାହା କୌଣସି ପ୍ରଭାବ ପଡ଼ୁନାହିଁ, ସେମାନେ ଏହାକୁ ଏହାପରେ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଏବେ ଜବତ ହେଲା ସନ୍ଧ୍ୟାବେଳକୁ ବେଲେ ଯାଉଛନ୍ତି। ମାନେ ଏଇଭଳି ଦୁଃଖଦ ପରିସ୍ଥିତି ସୃଷ୍ଟି ହେଉଛି, ମାନେ ଆମର ପରିଶ୍ରମ ଏତେ କରିକି ଆମେ ଜୀବନକୁ ପାଣି ଛଡ଼ାଇ ସେଠି ରୋକୁଛୁ, କିନ୍ତୁ ଏମାନେ ପ୍ରଶାସନ ତାଙ୍କୁ ଏତେ ମାତ୍ରାରେ ସହଯୋଗ କରୁଛି, ଯେଉଁମାନେ କି ସେମାନଙ୍କ ଉପରେ କୌଣସି ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ପରେ ବଜରଙ୍ଗ ଦଳର କର୍ମୀମାନଙ୍କ ଅଭିଯୋଗ ଆଧାରରେ ପୋଲିସ ଏକ ମକଦ୍ଦମା ରୁଜୁ କରିଛି। ଗିରଫ ହୋଇଥିବା ଦୁଇ ଜଣ ମହାରାଷ୍ଟ୍ରର ବୋଲି ଜଣାପଡ଼ିଛି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।